ଚଳିତ ବର୍ଷ ଚମକିବନି ଖଣ୍ଡଗିରି କୁମ୍ଭମେଳା। କେବଳ ପାରମ୍ପରିକ ରୀତିନୀତି ଅନୁଯାୟୀ ସାଧୁସନ୍ଥମାନେ କରିବେ ପୂଜାର୍ଚ୍ଚନା, ହୋମଯଜ୍ଞ। ମେଳାର ପ୍ରମୁଖ ଆକର୍ଷଣ ଅପେରା ମହାସଂଗ୍ରାମ ହେବ ନାହିଁ। ଏଥର ବି ଖଣ୍ଡଗିରି ମେଳାରେ ଦୁଲୁକିବନି ଯାତ୍ରା ପେଣ୍ଡାଲ। ମୁହଁରେ ରଙ୍ଗବୋଳି କଳାକାରମାନେ ପରିବେଷଣ କରିବେନି ନାଟକ। ଏଥର ଖଣ୍ଡଗିରିରେ ଶୁଭିବନି ଯାତ୍ରା ପ୍ରଚାର, ଆଉ ଜମିବ ନାହିଁ ଯାତ୍ରୀଙ୍କ ଭିଡ଼। ଖଣ୍ଡଗିରି କୁମ୍ଭମେଳାକୁ ଅନୁମତି ଦେଲାନି ପ୍ରଶାସନ। ଖଣ୍ଡଗିରି କୁମ୍ଭମେଳା କଥା ପଡ଼ିଲେ ସମସ୍ତଙ୍କ ମନକୁ ଆସେ ଯାତ୍ରା କଳାକାରଙ୍କ କଥା। ଯାତ୍ରା ପୋଷ୍ଟରେ ପୁରୀ ଉଠେ ପୁରା ଖଣ୍ଡଗିରି ଅଞ୍ଚଳ। କିନ୍ତୁ ଗତଥର ଭଳି ପୁଣି ବାଧକ ସାଜିଲା କରୋନା ମହାମାରୀ। ଖଣ୍ଡଗିରି ମେଳାରେ 12 ଦିନ ଧରି ଯାତ୍ରା ମହାସଂଗ୍ରାମ ହୋଇଥାଏ। ରାଜ୍ୟର ସବୁ ବଡ଼ ବଡ଼ ଯାତ୍ରା ଦଳ ପ୍ରତିଯୋଗିତା କଲାଭଳି ନାଟକ ପରିବେଷଣ କରନ୍ତି। ରାଜ୍ୟର ବିଭିନ୍ନ କୋଣରୁ ଅପେରା ପ୍ରେମୀମାନଙ୍କ ଭିଡ଼ ହୁଏ, କୋଟି କୋଟି ଟଙ୍କାର କାରବାର ହୁଏ। ଏହାଦ୍ୱାରା ଯାତ୍ରା କଳାକାର, ମାଲିକ, ଆୟୋଜକ ଓ ବ୍ୟବସାୟୀମାନେ ଲାଭବାନ ହୋଇଥାନ୍ତି। କିନ୍ତୁ କରୋନା କଟକଣା ସବୁ ଖାଇଗଲା। ଏଥିପାଇଁ ଯାତ୍ରା ଦଳ, କଳାକାର, କମିଟି ସମସ୍ତେ ନିରାଶ ହୋଇଛନ୍ତି। କିଛି ବିକଳ୍ପ ବାଟ ବାହାର କରି ଯାତ୍ରାକୁ ସରକାର ଅନୁମତି ଦିଅନ୍ତୁ ବୋଲି କହିଛନ୍ତି କଳାକାର ଏବଂ କମିଟି ମେମ୍ବର। ସରକାର ଏ ପ୍ରତି ଟିକେ ନଜର ଦେବା ଦରକାର, BMC କମିଶନର ବି ନଜର ଦେବା ଦରକାର। ଯାତ୍ରା ହେବା ଦ୍ୱାରା ଖାଲି ଯେ ଆମେ ମନୋରଞ୍ଜନ ହେବ ତାହା ନୁହେଁ, କଳା ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ଥାଏ, ଗୋଟେ କଳା ବୁଡ଼ି ଯାଉଛି। ଯାତ୍ରା ସଂସ୍ଥା ଯେଉଁ ଓଡ଼ିଶାର ଯେଉଁ ଯାତ୍ରା ଏକଦମ ପୁରାତନ ସଂସ୍ଥା, ସେ ବୁଡ଼ି ଯାଉଛି, ସେଇଟା ବି ରକ୍ଷା ହୋଇପାରିଥାନ୍ତା। କିନ୍ତୁ ଏଇଟା ବହୁତ ଦୁଃଖର, ସରକାର ଏଥିପାଇଁ ଚିନ୍ତା କରିବା ଦରକାର। ଖଣ୍ଡଗିରିକି ନେଇ ଆଶା କରିବା ପୂର୍ବରୁ ଆମେ ଯେଉଁ ଆମର ମାନେ ଆମ ଜୀବନ ଜୀବିକା ତ ମରିଯାଉଛି, ସେଠିକି ଆଉ ଆଶା ଭରସା କିଛି ନାହିଁ। ଯାହା ଈଶ୍ୱରଙ୍କ ହାତରେ, ଆମମାନଙ୍କ ପରିବାର କେମିତି ଚଳିବ, ଆମେମାନେ କେମିତି ବଞ୍ଚିବୁ, କିଛି କହିବାକୁ ଭାଷା ନାହିଁ। ଆଉ ଦିନ କେଇଟା ପରେ ମାଘ ସପ୍ତମୀ। ଫେବୃଆରୀ ଗାଇଡ୍ଲାଇନ୍ ଅନୁଯାୟୀ ବିନା ଶ୍ରଦ୍ଧାଳୁରେ ବୁଡ଼ ପକାଇବା ସହ ଖଣ୍ଡଗିରି ମେଳା ପାରମ୍ପରିକ ରୀତିନୀତି ଅନୁଯାୟୀ ହେବ। କିନ୍ତୁ ଅପେରାକୁ ନାଁ କରିଛି ପ୍ରଶାସନ, ଏଥିସହ ମୀନା ବଜାର ବି ପଡ଼ିବ ନାହିଁ। ସାଧୁସନ୍ଥଙ୍କ ସାନ୍ନିଧ୍ୟ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଆସିବେ, ତେଣୁ ସ୍ୱତଃ ମେଳାର ଆକର୍ଷଣ ରହିବ ନାହିଁ। ଖଣ୍ଡଗିରି କୁମ୍ଭମେଳା କହିଲେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ କୁମ୍ଭମେଳା, ଏଥିରେ କିଛି ନହେଲେ 12-13 ଯାତ୍ରାପାର୍ଟି ଯାତ୍ରା ପରିବେଷଣ କରନ୍ତି। ତେଣୁ 12-13 ଯାତ୍ରାପାର୍ଟି ଯେଉଁ ଯାତ୍ରା ପରିବେଷଣ କରନ୍ତି, ବର୍ତ୍ତମାନ ସେହି ସମୟରେ ଯଦି ଯାତ୍ରା ପରିବେଷଣ ନ କରାଯାଏ, ତେଣୁ ଯାତ୍ରା ପାର୍ଟି ମାଲିକଙ୍କର, କଳାକାରଙ୍କର ପରିସ୍ଥିତି କ'ଣ ହେବ ସମସ୍ତେ ଅନୁଭବ କରିପାରୁଛନ୍ତି। ମେଳାର ଅନ୍ୟତମ ଆକର୍ଷଣ ଖଣ୍ଡଗିରି ମହୋତ୍ସବ ଓ ଅପେରା ପ୍ରଦର୍ଶନ ବନ୍ଦ ହୋଇଯାଉଥିବାରୁ ଚଳିତ ବର୍ଷ କୁମ୍ଭମେଳା ପୂରା ଶ୍ରୀହୀନ ହେଲା ପରି ମନେ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।